ଆରେ ପିଲାମାନେ ରୁହ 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 ଆଉ କୁଆଡେ ଯାଇଥିଲ? ଏଇ ଟ୍ୟୁସନ ଟିକେ ଆସିଛୁ ଆଉ କୋଉ ଶ୍ରେଣୀ ହେଲା ତମର? ଦଶମ। अच्छा ठीक है। ଆଉ ଏଥର ତାହେଲେ ବୋର୍ଡ ପରୀକ୍ଷା ଦବ? ଆଉ ତୋର କୋଉ ସବଜେକ୍ଟ ବେଶୀ ଭଲ ହଉଛି? ଏମଏଲଏ ଏମଏଲଏ ଭାଇ ଆରେ ଏମଏଲଏ ତ ସେ ଏମଏଲଏ ବୋଲି ଏକା କଥା। ଆଉ ତୋର କୋଉ ସବଜେକ୍ଟ ଭଲ ହଉଛି? ମ୍ୟାଥମେଟିକ୍ସ। ଆଉ ଦେନ ଦେଖେ ମ୍ୟାଥମେଟିକ୍ସ ଖାତାରେ ଦେଖିଆ କଣ କରୁଛୁ ଦେଖେ। ଖାତା ଖାତା ଯିବା ଖାତା ଆବେ ମ୍ୟାଥମେଟିକ୍ସ କାଇଁ ବେ? ଏ ପୁରା ମୋର ବି ଭାଇ ଆଗଟା ଖୋଲି ଦେଇଛି ପିଛାଟା ମୋ ଖାତା। ଭାଇ କଣ ହେଲା କି ଦେଖିଲେନି? ନା ନା ମୁଁ ଯା ଦେଖି ଜାଣିଦେଲି ତମ ଦି ଜଣ ଟପ୍ପର ହବ। ଓ ଭାଇ ଆମେ ତ ଆସୁଛୁ ହଁ, ଯାଅ, ଭାଇ ଯାଉଛୁ ଚାଲ। Board Exam Dina. ଆଉ ପିଲାମାନେ କଣ କରୁଛ? ଏଇ ବସ ଆଉ ତମର ଆଜି ବୋର୍ଡ ଏକ୍ଜାମ ଷ୍ଟାର୍ଟ ହେଲା ନା କଣ? ଆଉ ଯିବନି କି ଦେବା ପାଇଁ? ହଁ ଯିବୁ। ଆଉ ତମର ଆଜି କୋଉ ସବଜେକ୍ଟ ଅଛି? ସାହିତ୍ୟ। ଆଉ ତମର ସାହିତ୍ୟ ପରୀକ୍ଷା ଅଛି ତାହେଲେ। ଆଉ ତ ପ୍ରବନ୍ଧ ପଢୁଥିବ। ଆଉ ଗାଈ ଉପରେ ଗୋଟେ ପ୍ରବନ୍ଧ କହିଲୁ ଦେଖିଆ। ଗାଇଆ ମୋ ଜନନୀ ମତେ କିଛି ଆସେନି। ରହିଯା। ଆଉ ସାହିତ୍ୟ ତୋର ସବୁ ତ କବିଙ୍କ ନାମ ମନେ ଥିବ? ହଁ ଆଉ କଣ ଦେଖିଆ ବନ୍ଦୋତ ମାନେ କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ। शाबाश କଣ? नो नो नो